ଚିଲର ସ୍ତ୍ରୀ କହେ, ଆରେ ଶୁଣୁଛ, ମୋତେ ଜୋରରେ ଭୋକ ଲାଗୁଛି। ଏଇ ସଙ୍ଗେ ସଙ୍ଗେ ଯାଅ, ମୋ ପାଇଁ ଗୋଟିଏ ଭଲ ଶିକାର ଖୋଜିକି ଆଣ। ଆରେ ଆରେ ମୋ ରାଣୀ, ଏବେ ଏବେ ତ ତୁମକୁ ମରିଯାଇଥିବା ଛେଳିର ମାଂସ ଆଣିକି ଦେଇଥିଲି। ତାକୁ ଖାଇକି ବି ତମର ପେଟ ପୁରିଲା ନାହିଁ। ତୁମେ ଯେଉଁ ଛେଳି ମାଂସ ଦେଇଥିଲ ତାକୁ ତ ମୁଁ ଏକାଥରକେ ଖାଇସାରିଦେଲି। କ'ଣ ତୁମେ ଭୁଲିଗଲ ମୋ ପେଟରେ ଛୁଆ ଅଛି? ମୋତେ ବେଶୀ ଭୋକ ଲାଗୁଛି। ବେଶୀ ବାହାନା କର ନାହିଁ, ଶୀଘ୍ର ଯାଅ। ଚିଲ କହେ, ହଁ ହଁ ଯାଉଛି। ନ ଚାହୁଁଥିଲେ ବି ଚିଲ ଘରୁ ବାହାରିଯାଏ ଶିକାର ପାଇଁ। ଚୁନୁ ମାଉସୀ ଖାଦ୍ୟ ନେଇ ଘରକୁ ଯାଉଥିଲେ। ସେତିକିବେଳେ କାହାର କାନ୍ଦିବାର ଶବ୍ଦ ଶୁଣାଯାଏ। ସେ ଟିକିଏ ତଳକୁ ଆସି ଏପଟ ସେପଟ ଦେଖନ୍ତି। ସେହି ପାଖ ଗଛ ଡାଳରେ ଏକ ଚିଡ଼ିଆର ଘର ଥିଲା। ସେହି ଚିଡ଼ିଆ ଘରକୁ ଚୁନୁ ମାଉସୀ ଆସିଯାଆନ୍ତି। ମାଉସୀ ଘର ଭିତରକୁ ଯାଇ ଦେଖନ୍ତି ଏକ ଚିଡ଼ିଆ ତାର ଛୋଟ ଛୋଟ ଛୁଆ ଏକ ଅଣ୍ଡା ଦେଖାଯାଏ। ମାଉସୀ ସେ ଚିଡ଼ିଆକୁ ପଚାରନ୍ତି, ଏତେ ଜୋର ଜୋର ତଣ୍ଟି ଫାଟୁଣୁ କାହିଁକି କାନ୍ଦୁଛୁ କିରେ? କ'ଣ ତୋ ନାଁ? ମୋ ନାଁ ମାନି ଚିଡ଼ିଆ। ଏମାନେ ହେଉଛନ୍ତି ମୋର ଛୁଆ। ମୋ ସ୍ୱାମୀ ଖାଦ୍ୟ ପାଇଁ ବାହାରକୁ ଯାଇଥିଲେ, କିନ୍ତୁ ତାଙ୍କୁ ଏକ ଚିଲ ଖାଇଦେଲା। ମୁଁ ଆଜି ହିଁ ଏହି ଅଣ୍ଡା ଦେଇଛି। ଏକୁଟିଆ ଏହି ଛୁଆମାନଙ୍କୁ ଆଉ ଏ ଅଣ୍ଡାକୁ କିପରି ପାଳିବି? ଚୁନୁ ମାଉସୀ କହେ, ପ୍ରଥମେ ତମେ କାନ୍ଦିବା ବନ୍ଦ କର। ଯାହା ହେବାକୁ ଥିବ କିଏ ବା ରଖିପାରିବ? ଏବେ ତୁମକୁ ହିଁ ଏହି ଛୁଆମାନଙ୍କୁ ଆଉ ଏ ଅଣ୍ଡାର ଯତ୍ନ ନେବାକୁ ପଡ଼ିବ। ନା ନା, ଆଗରୁ ହିଁ ମୁଁ ଏହି ଦୁଇ ଛୁଆଙ୍କୁ ସମ୍ଭାଳୁଛି। ଏବେ ଆଉ ଏକ ଛୁଆର ବୋଝ ସମ୍ଭାଳି ପାରିବି ନାହିଁ। ମାନି ଚିଡ଼ିଆ କହେ, ମୁଁ ଏଠାରେ ଏହି ଅଣ୍ଡାକୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛି। ଚୁନୁ ମାଉସୀ କହେ, ଆରେ ଆରେ ତୁମେ କେମିତି ମା? ଚୁପଚାପ ଏହାକୁ ବି ସାଙ୍ଗରେ ନେଇକି ଯାଅ। ଯଦି ତୁମକୁ ଏ ଅଣ୍ଡାର ଏତେ ଚିନ୍ତା, ତ ତୁମେ ହିଁ ଏହାକୁ ସମ୍ଭାଳ। ମୁଁ ତ ଯାଉଛି। ମାନି ଚିଡ଼ିଆ ତା ଛୁଆମାନଙ୍କୁ ନେଇ ସେଠାରୁ ଚାଲିଯାଏ। ହେ ଭଗବାନ, ଏ ମୁଁ କ'ଣ କରିଦେଲି? ମୁଁ କାହିଁକି ଆସିଲି ଏଠାକୁ? ମୁଁ କେତେ ଭଲରେ ଘରକୁ ଯାଉଥିଲି। ମୁଁ ତ ନିଜର ହିଁ କ୍ଷତି କରି ବସିଲି। ମୋତେ ହିଁ ଏ ଅଣ୍ଡାର ଯତ୍ନ ନେବାକୁ ହବ। ଚିଲ ଶିକାର ଆଶାରେ ସେହି ଚିଡ଼ିଆର ବସା ଦେଇ ଯାଉଥିଲା। ସେତିକିବେଳେ ବର୍ଷା ଆରମ୍ଭ ହୋଇଯାଏ। ଚିଲ କହେ, ହଠାତ୍ ବର୍ଷା କେଉଁଠୁ ଆରମ୍ଭ ହୋଇଗଲା କେଜାଣି? ମୋତେ ଆଖପାଖରେ କେଉଁଠି ରହିବାକୁ ପଡ଼ିବ। ଚିଲ ସେହି ବସା ପାଖରେ ଯାଇ ପହଞ୍ଚିଲା। ତାକୁ ତାଜା ଅଣ୍ଡାର ବାସ୍ନା ଆସେ। ଲାଗୁଛି ଅଣ୍ଡାର ବାସ୍ନା ଏହି ଘର ଭିତରୁ ହିଁ ଆସୁଛି। ଘରର ଦ୍ୱାର ଆଗରୁ ହିଁ ଖୋଲା ଥିଲା। ଚିଲ ଭିତରକୁ ଆସି ଦେଖେ, ଆଉ ମନେ ମନେ କହେ, ଏ ତ ଡବଲ ଧମାକା। ଏଠାରେ ଅଣ୍ଡା ଆଉ ଚିଡ଼ିଆ ଦୁଇଟି ଯାକ ମିଳିଗଲା। ମୋତେ ବହୁତ ଜୋରରେ ଭୋକ ଲାଗୁଛି। ପ୍ରଥମେ ଏ ଅଣ୍ଡାକୁ ଖାଇନିଏ, ତାପରେ ଏ ଚିଡ଼ିଆକୁ ମାରି ରାନୀ ପାଖକୁ ନେଇଯିବି। ଏହାକୁ ଦେଖି ରାନୀ ବହୁତ ଖୁସି ହୋଇଯିବ। ତାର ପେଟ ବି ଶାନ୍ତ ହୋଇଯିବ। ଚିଲ ଅଣ୍ଡାକୁ ଖାଇବାକୁ ଯାଉଥିଲା। ସେତିକିବେଳେ ଚୁନୁ ମାଉସୀ କହିଲା, ଆରେ ଆରେ ରହିଯାଅ, ତୁମେ ଏ ଅଣ୍ଡାକୁ ଖାଅ ନାହିଁ। ଏ କୌଣସି ସାଧାରଣ ଅଣ୍ଡା ନୁହେଁ, ଏ ତ ଯାଦୁଇ ଅଣ୍ଡା। ଯାଦୁଇ ଅଣ୍ଡା? ଏହା କିପରି? ଯଦି ତୁମେ ରାତି ପର୍ଯ୍ୟନ୍ତ ଅପେକ୍ଷା କରିବ, ତୁମକୁ ଗୋଟିଏ ଅଣ୍ଡା ବଦଳରେ ଦୁଇଟି ଅଣ୍ଡା ଖାଇବାକୁ ମିଳିବ। ଦୁଇଟି ଅଣ୍ଡା? ତାହା ପୁଣି କେମିତି? ଯେମିତି ମୁଁ କହିଲି, ଏ ଯାଦୁଇ ଅଣ୍ଡା। ପ୍ରତ୍ୟେକ ରାତିରେ ଏ ଯାଦୁଇ ଅଣ୍ଡା ପୁଣି ଏକ ଅଣ୍ଡା ବନାଇ ଦିଏ। ମୁଁ ପ୍ରତ୍ୟେକ ଦିନ ଏଠାକୁ ଆସି ଅନ୍ୟ ଅଣ୍ଡାଟିକୁ ନେଇଯାଏ। କ'ଣ ତୁମେ ମୋତେ ବୋକା ଭାବିଛ ନା କ'ଣ? ସବୁ ମିଛ କଥା। ଆରେ ନା ନା ଚିଲ ଭାଇ, ମୁଁ ସତ କହୁଛି। ଯଦି ରାତି ପର୍ଯ୍ୟନ୍ତ ଏ ଅଣ୍ଡାରୁ ଦୁଇଟି ଅଣ୍ଡା ନ ମିଳେ, ତାହେଲେ ମୋତେ ମାରି ଖାଇଦେବ। ଚିଲ ସେ ଘରର କବାଟ ଲଗାଇଦିଏ ଓ ଅନ୍ୟ ଶିକାର ପାଇଁ ସେଠାରୁ ଚାଲିଯାଏ। ଚୁନୁ ମାଉସୀ କହେ, ଗୋଟିଏ ବିପଦରୁ ବଞ୍ଚିଛି କି ନା ପୁଣି ଏକ ବିପଦ ଆସିଗଲା। ମୁଁ ତ ଜୀବନ ବଞ୍ଚିବା ପାଇଁ ମିଛ କହିଦେଲି,
କିନ୍ତୁ ଆଉ ଗୋଟିଏ ଅଣ୍ଡା କେଉଁଠୁ ଆଣିବି? ଏବେ ତ ମୁଁ ବାହାରକୁ ବି ଯାଇପାରିବି ନାହିଁ। ଲାଗୁଛି କାଲିର ସକାଳ ମୁଁ ଦେଖିପାରିବି ନାହିଁ। ହେ ଭଗବାନ, ମୋତେ ବଞ୍ଚାଅ। ଚୁନୁ ମାଉସୀ ଚିନ୍ତାରେ ପଡ଼ିଥାଏ। ସେତିକିବେଳେ ଟିକି ଚିଡ଼ିଆ କବାଟ ଖୋଲି ସେଠାକୁ ଆସେ। ଆରେ ଚୁନୁ ମାଉସୀ, ତମେ ଏଠାରେ କେମିତି? ଆଉ ଏ ଅଣ୍ଡା କାହାର? ମାଉସୀ ସବୁ ଘଟଣା ଟିକି ଚିଡ଼ିଆକୁ କହିଦିଏ। ମୋ କଥା ଛାଡ଼, ତୁମେ ଏଠାରେ କ'ଣ କରୁଛ? ମୁଁ ଖାଦ୍ୟ ପାଇଁ ବାହାରକୁ ଆସିଥିଲି। ଆଉ ହଠାତ୍ ବର୍ଷା ଆରମ୍ଭ ହୋଇଗଲା। ମୋ ପେଟ ବି ବହୁତ ଯନ୍ତ୍ରଣା ହେଉଛି। ଲାଗୁଛି ଟିକିଏ ପରେ ମୁଁ ଅଣ୍ଡା ଦେଇଦେବି। ଆରେ ଟିକି, ତମେ ଏଠାକୁ ଆସି ବହୁତ ବଡ଼ ଭୁଲ କରିଦେଲ। ଯେ ପର୍ଯ୍ୟନ୍ତ ତମେ ଅଣ୍ଡା ଦେବ ସେତେବେଳକୁ ରାତି ହୋଇସାରିଥିବ। ଆଉ ସେ ଚିଲ ଆସି ତମର ବି ଅଣ୍ଡା ଖାଇଦେବ। ଆମେ ଦୁଇଜଣ ଗୋଟିଏ କାମ କରିବା। ଏ ଅଣ୍ଡା ନେଇ ଆମ ଘରକୁ ଯିବା। ମୋ ଘର ଏଇ ପାଖରେ। ତମେ ମୋ ଘରେ ଅଣ୍ଡା ଦେଇଦେବ। ଦୁଇଜଣ ଘରୁ ବାହାରକୁ ବାହାରୁଥାନ୍ତି। ସେତିକିବେଳେ ଟିକି ବାହାରକୁ ଅନାଇ ଦେଖିଲା। ଏକ ପାଖ ଗଛରେ ଚିଲ ବସିଛି। ଚୁନୁ ମାଉସୀ, ଲାଗୁଛି ଏହା ସେଇ ଚିଲ ଯାହା ବିଷୟରେ ମୋତେ ତମେ କହିଥିଲ। ନିଶ୍ଚୟ ସେ ରାତି ହେବା ପର୍ଯ୍ୟନ୍ତ ଅପେକ୍ଷା କରିଛି। ଯଦି ଆମେ ଏଠାରୁ ଏବେ ବାହାରକୁ ବାହାରିବା ତ ସେ ଆମକୁ ଏଠାରେ ହିଁ ଖାଇଦେବ। ଆମେ ଏଥିପାଇଁ ଏହି ଘର ଭିତରେ ହିଁ ରହିବା। କିଛି ସମୟ ପରେ ଟିକି ଏକ ସୁନ୍ଦର ଅଣ୍ଡା ଦେଇଦିଏ। ସେ ପର୍ଯ୍ୟନ୍ତ ଚୁନୁ ମାଉସୀ ଖପିଡ଼ିରେ ଏକ ବଢ଼ିଆ ଆଇଡ଼ିଆ ଆସେ। ମାଉସୀ ଟିକି ଚିଡ଼ିଆ କାନରେ ନିଜର ପ୍ଲାନ୍ କୁହେ। ଟିକି ଚିଡ଼ିଆ କହେ, ଏ ତ ବଢ଼ିଆ ପ୍ଲାନ୍, ଆମେ ସେମିତି କରିବା। ରାତି ହେବା ମାତ୍ରେ ଚିଲ ଘର ଭିତରକୁ ଆସିଯାଏ। ଆରେ କବାଟ କିଏ ଖୋଲିଲା? ଆଉ ଏ ଚିଡ଼ିଆ କିଏ? ଚୁନୁ ମାଉସୀ କହେ, ଏ ମୋର ପଡ଼ୋଶୀ ଟିକି। ବର୍ଷା ହେବା ଯୋଗୁଁ ଆଶ୍ରା ନେବା ପାଇଁ ଏଠାକୁ ଆସିଥିଲା। ଚିଲ ଦେଖିଲା ସେଠାରେ 2ଟି ଅଣ୍ଡା ଥିଲା। ସେ ଏବେ ଖୁସି ହୋଇଗଲା। ଆରେ ବା ଚିଡ଼ିଆ, ଏ ତ ଚମତ୍କାର ହୋଇଗଲା। ଏଠାରେ ତ ସତରେ 2ଟି ଅଣ୍ଡା ହୋଇଗଲା।